ସମୟେ ସମୟେ ପ୍ରଶ୍ନ ଉଠେ ରାଜରାସ୍ତା କାହାର, ସର୍ବସାଧାରଣଙ୍କ ଗମନାଗମନ ନିମିତ୍ତ ନା ପରିବହନ ମାଫିଆଙ୍କର। ଏଇ ଯେମିତି ଦେଖୁନାହାନ୍ତି ଯାଜପୁର ଜିଲ୍ଲା ମାନପୁର ଓଭରବ୍ରିଜ୍ର କରୁଣ ଦୃଶ୍ୟ। ଜିଲ୍ଲାପାଳ ତଥା ବ୍ଲକ କର୍ତ୍ତୃପକ୍ଷଙ୍କ ତାଗିଦା ତଥା ସଚେତନ ନାଗରିକଙ୍କ ବାରଣ ସତ୍ତ୍ୱେ ବେପରୁଆ ଭାବରେ କୋଇଲା ଗୁଣ୍ଡ ବ୍ରିଜ୍ ଉପରେ ଅନଲୋଡ଼ କରି ଟ୍ରକ୍ ଚାଳକ ଅସାଧାରଣ ସାହସିକତା ପ୍ରଦର୍ଶନ କରି ଜିଲ୍ଲା ପ୍ରଶାସନ ପ୍ରତି କେମିତି ବିଦ୍ରୁପ କରିଛି, ସେ ପରିବହନ ମାଫିଆଙ୍କ ଚମତ୍କାରିତା ହେଉ ଅଥବା ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉଦାସୀନତା ହେଉ, ପରିଶେଷରେ ପଥଚାରୀମାନେ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହେବା ସଙ୍ଗେ ସଙ୍ଗେ ଦୈନନ୍ଦିନ ନାନା ଦୁର୍ଘଟଣାର ଶିକାର ହୋଇ ଧନଜୀବନ ନଷ୍ଟ ହେବା ଏକ ନୀତିଦିନିଆ ଘଟଣା ହୋଇଗଲାଣି। ପ୍ରଶାସନର ନାଲି ଆଖିକୁ ଖଣି ମାଫିଆଙ୍କ ଫୁ ଏକ ରୋଚକ ସ୍ଥିତି ଆଡ଼କୁ ଟାଣି ନେଇଛି। ଦେଖାଯାଉ ସ୍ଥିତି କେଉଁ ଆଡ଼କୁ। ସତର୍କ ଟିଭିର ଏହା ଆଜିର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ।